ଆଉ ସିଆଡ଼େ ଗୋଟେ ପିକଅପ୍ଟେ ଆସିକରି ପିଟିଦେଲା। ପିଟିକରି କିଛି ନ ହେଲା ବି 15-20 ହାତକୁ ତାମାନେ ଘେସରିକି ନେଲା ପୁରା ଗାଡ଼ିରେ। ରାସ୍ତା ଉପରେ ପଡ଼ିଥିଲା ମୃତଦେହ। ପୁରା ରାସ୍ତା ରକ୍ତ ରଞ୍ଜିତ ହୋଇଯାଇଥିବା ବେଳେ ଦେହରୁ ମାଂସ ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିଥିଲା। ଆଉ ଠିକ୍ ଏତିକି ବେଳେ ରାସ୍ତା କଡ଼ରେ ପଡ଼ିଥିବା ସେ ଖଣ୍ଡ ବିଖଣ୍ଡିତ ମୃତଦେହରୁ ଜଣେ ହାତ ଠାରି ରାକିଥିଲା ଆଉ କହିଥିଲା, ମୁଁ ବଞ୍ଚିଛି, ମୋତେ ଟିକେ ବଞ୍ଚେଇ ଦିଅ। ଦୁର୍ଘଟଣାର ଅନେକ ଦୃଶ୍ୟ ଆପଣମାନେ ଦେଖିଥିବେ, ହେଲେ ଏଭଳି ଭୟଙ୍କର ଦୁର୍ଘଟଣା ହୁଏତ ଆପଣମାନେ ଦେଖିନଥିବେ। ରାତିର ଅନ୍ଧକାରରେ ନିଛାଟିଆ ଜାଗାରୁ ଶୁଭିଥିଲା ଆର୍ତ୍ତ ଚିତ୍କାର। ଚିତ୍କାର ଶୁଭିଥିବା ସ୍ଥାନକୁ ଦୌଡ଼ିଯାଇ ଦେଖିଲା ବେଳକୁ ରାସ୍ତା ଉପରେ ପଡ଼ି ପଡ଼ି ଯାଇଛି ରକ୍ତର ଛିଟା। ଖାଲି ରକ୍ତ ନୁହେଁ, ଖଣ୍ଡ ବିଖଣ୍ଡିତ ମାଂସ, କେଉଁଠି ଚପଲ ଆଉ କେଉଁଠି ରକ୍ତ ଭିଜା ସାର୍ଟ, ଆଉ ରାସ୍ତା କଡ଼କୁ ଓଲଟି ପଡ଼ିଛି ବାଇକ୍। ଯେଉଁ ଦୃଶ୍ୟ ଦେଖିଲେ ଦେହ ସିତେଇ ଉଠିବ। ହଦସବନ୍ଧୁ, ରାସ୍ତା କଡ଼ରେ ଠିଆ ହୋଇଥିବା ଦୁଇ ଯୁବକଙ୍କୁ ଏକ ଅଜଣା ଗାଡ଼ି ଶକ୍ତ ଧକ୍କା ଦେବା ଫଳରେ ଯୁବକ ଦୁଇଜଣ ରାସ୍ତା ମଝିକୁ ଛିଟିକି ପଡ଼ିଥିଲେ। ତାପରେ ସେ ଅଜଣା ଗାଡ଼ିଟି ଦୁଇ ଯୁବକଙ୍କୁ ପାଖାପାଖି 10 ମିଟର ଯାଇ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲା। ଯେତେବେଳେ ଯାଏ ସେମାନଙ୍କ ଶରୀରରୁ ଜୀବନ ନ ଯାଇଛି ସେତେବେଳେ ଯାଏ ତାଙ୍କୁ କଷ୍ଟ ଦେଇ ଦେଇ ମାରି ଚାଲିଥିଲା। ଦୀର୍ଘ ସମୟ ଧରି ବଞ୍ଚିବା ପାଇଁ ସଂଘର୍ଷ କରି ଶେଷରେ ଅଜଣା ଗାଡ଼ି ଚକା ତଳେ ଚାଲିଗଲା ଜୀବନ। ଆଉ ସେ ମୃତ ଦେହର ଅବସ୍ଥା ଏତେ ବିଭତ୍ସ ହୋଇଥିଲା ଯେ ସେମାନଙ୍କୁ ଠିକ୍ ଭାବରେ ଚିହ୍ନି ବି ହେଉନଥିଲା। ହେଲେ ସ୍ଥାନୀୟ ଲୋକେ ଦୁଇ ଯୁବକଙ୍କୁ ମୃତ ବୋଲି ଭାବି ଉଦ୍ଧାର କରୁଥିବା ବେଳେ ଜଣେ ଯୁବକ ତା ଭିତରୁ ହାତ ଠାରି ଡାକିଥିଲେ। ଏହାକୁ ଦେଖି ସ୍ଥାନୀୟ ଲୋକମାନେ ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲ ନେଇଯାଇଥିବା ବେଳେ ଚିକିତ୍ସାରେ ବିଳମ୍ବ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ଢାବା ପେଟ୍ରୋଲ ପମ୍ପ ସାମ୍ନାରେ ସାର୍, ଏ ଆମର ମଲମଣ୍ଡା ରୋଡ଼, ଆମେ ତାମାନେ ରୋଡ଼ ସାଇଡ଼୍ରେ ଆମେ ଥିଲୁ। ଆଉ ସେ ଦୁଇ ଲୋକ ତାମାନେ ଟିକେ ଜଷ୍ଟ ସାଇଡ଼୍କେ ଯାଇଥିଲେ ନ, ଆଉ ସିଆଡ଼େ ଗୋଟେ ପିକଅପ୍ରେ ଆସିକରି ପିଟିଦେଲା। ପିଟିକରି କିଛି ନ ହେଲା ବି 15-20 ହାତକୁ ତାମାନେ ଘେସରିକି ନେଲା ପୁରା ଗାଡ଼ିରେ। ତାର ଫଳରେ ସେନେ ଦୁଇ ଲୋକ ବିହୋସ ହେଇଗଲେ। ତାପରେ ମୁଇଁ ପୁଲିସ ଫୁଲିସ୍କେ ଫୋନ୍ କରିକିରି ତାମାନେ ଆମ୍ବୁଲାନ୍ସ ନେଇ ଆସିପାରିଲା। ପୁଲିସ ଆସିଲି, ପୁଲିସ ଆସିକରି ତାମାନେ ଆମେ ଥାନାକେ ଇ ହସ୍ପିଟାଲକେ ଆଣିଲୁ। ଆଣିଲା ଟାଇମ୍ ପରେ ତାପରେ ହସ୍ପିଟାଲରେ କେତେ ମିନିଟ୍ ତାମାନେ ତାର ଟ୍ରିଟମେଣ୍ଟଟା ବୋଧେ ଲେଟ୍ ହେଲା କି କାଁ ହେଲା ଯେ ଭଗବାନ ଜାଣେ। ସେଥିଲାଗି ଜଣେ ତ ସ୍ପଟ୍ ମରିଯାଇଥିଲା, ଆଉ ଜଣେ ପୁରା ହୋସ୍ ହୋସ୍ରେ ଥିଲେ, ତାକୁ କଥାବାର୍ତ୍ତା ବି ହେଉଥିଲା। ଅକ୍ସିଜେନ୍ ଲଗାଲେ, ଅକ୍ସିଜେନ୍ ଲଗାଲା ପରେ ତାର ଜୀବନ ଚାଲିଗଲା। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛନ୍ତି ସେ ଦୁଇ ଜଣ ଯୁବକ, ଶଶିକାନ୍ତ ଆଉ ଖଗେଶ୍ୱର। ଦୁହେଁ ପରିବାର ରୋଜଗାରିଆ ମଣିଷ ହୋଇଥିବା ବେଳେ ଆଜି ଅଜଣା ଗାଡ଼ି ଚକା ତଳେ ଚାଲିଯାଇଛି ଦୁଇ ଜଣ ଭେଣ୍ଡିଆ ପୁଅର ଜୀବନ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ସୋନପୁର 57 ନମ୍ବର ଜାତୀୟ ରାଜପଥ ମଲମୁଣ୍ଡା ନିକଟରେ। ଗତକାଲି ରାତି ସନ୍ଧ୍ୟା 7 ସମୟରେ ପୁଇଁତଳା ଥାନା ମଲମୁଣ୍ଡା ନିକଟରେ ଦୁର୍ଘଟଣା ଘଟିଛି। ଏକ ଅଜଣା ଗାଡ଼ି ଧକ୍କାରେ ଦୁଇ ଯୁବକଙ୍କ ମୃତ୍ୟୁ ଘଟିଛି। ମଲମୁଣ୍ଡା ସ୍ଥିତ ଉତ୍କଳ ଢାବା ଆଗରେ ଦୁଇ ଯୁବକ ରାସ୍ତା ପାର ହେଉଥିବା ବେଳେ ଅଜଣା ଗାଡ଼ି ଧକ୍କା ଦେଇ ପାଖାପାଖି 10 ମିଟର ଘୋଷାଡ଼ି ନେଇ ଫେରାର ମାରିଛି। ତେବେ ମୃତ ଯୁବକମାନେ ହେଲେ ଛତା ପେପିଲି ଗାଁର ଖଗେଶ୍ୱର ଦୀପ ଓ ତାଳପାଲି ଗାଁର ଶଶିକାନ୍ତ ନାଗ। ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏନେଇ ପୁଇଁତଳା ପୋଲିସ ମେଡିକାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଦୁର୍ଘଟଣା ଘଟାଇଥିବା ଅଜଣା ଗାଡ଼ିକୁ ଖୋଜାଖୋଜି ଚାଲିଛି ବୋଲି କହିଛନ୍ତି ପୁଇଁତଳା ଥାନା ଅଧିକାରୀ ସୁବ୍ରାଜ ଧୁରୁଆ। ଏବଂ ମୃତ ଯୁବକମାନେ ଗରିବ ଶ୍ରେଣୀର ହୋଇଥିବା ବେଳେ ସେମାନଙ୍କ ପରିବାରକୁ ସରକାରୀ ସହାୟତା ପ୍ରଦାନ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଆଡ଼ୁ ତର୍ଭା ଆଡ଼ୁ ମ୍ୟାକ୍ସଟା ଆସୁଥିଲା, ଆଉ ଇମାନେ ଇଆଡ଼ୁ କ୍ରସ୍ କରୁଥିଲେ, କ୍ରସ୍ ବୋଲେ ଏନ୍ତା ଚାଲିଥିଲେ ଯାଉଥିଲେ ଆଜ୍ଞା, ହେଲା। ତ ଇମାନଙ୍କର ପାଖ ଏକା ସେ ମ୍ୟାକ୍ସଟା ପିଟି ଦେଇକରି ପଳେଇ ଯାଇଛି ଆଜ୍ଞା, ବୁଝିଲେ ଆଜ୍ଞା। ଜଣଙ୍କ ନାଁ ହେଲା ଖଗେଶ୍ୱର ଦୀପ, ଆଉ ଜଣଙ୍କର ନାଁ ହେଲା ଶଶିକାନ୍ତ ନାଗ। ବଲାଙ୍ଗୀରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।